जय जगन्नाथ शुभ सकाळ। ଏବେ ମୁଁ ଗୋଟିଏ ମୋର କବିତା ପାଠ କରୁଛି ଯାହାର ଶୀର୍ଷକ ହେଲା ଆବେଦନ। ଆଶା ସମସ୍ତେ ଏହାକୁ ପଢ଼ିବେ, ଦେଖିବେ ଏବଂ ସେୟାର ଓ ସବସ୍କ୍ରାଇବ୍ କରିବେ। ଶୀର୍ଷକ ଆବେଦନ। ସୃଷ୍ଟି କେବେ ହେଲା ଏ ବିଶ୍ୱର, ଆମ ସୌର ଜଗତର ଗ୍ରହ ଉପଗ୍ରହ ପୃଥିବୀ ମଙ୍ଗଳ ବାୟୁମଣ୍ଡଳ ଓ ଜଳ, ଶେଷେ ଜୀବ ଜଗତ କି କହିପାରିବ ତାର ଇତିହାସ। ଶ୍ରେଷ୍ଠ ଜୀବ ଏ ମାନବ କରୁଅଛି କେତେ ଗବେଷଣା, ଈଶ୍ୱର ଜଗତ ବ୍ୟତୀରେ କେ ଅନ୍ୟାୟ କେ ପଡ଼ୁନାହିଁ ଜଣା। ପୃଥିବୀ ଝୁଲୁଛି, ସୂର୍ଯ୍ୟ ଝୁଲୁଛି, ଝୁଲୁଛନ୍ତି ଲକ୍ଷ ଲକ୍ଷ ଗ୍ରହ ଓ ନକ୍ଷତ୍ର, କାହା ବଳେ ଏ ବିଶ୍ୱରେ ଉଡ଼ନ୍ତା ବେଲୁନ ପରି। ଟିକେ ଯଦି ବ୍ୟତିକ୍ରମ ଘଟେ, ସବୁ ମିଳାଇ ଯିବ ପାଣି ଫୋଟକା ପରି। ନିଶ୍ଚୟ ଏକ ମହାଶକ୍ତିମାନ ତେଜିଆନ ଗରିଆନ, ଅଦୃଶ୍ୟ ଭାବରେ ସବୁକୁ ନିୟନ୍ତ୍ରଣ କରେ। ଶ୍ରେଷ୍ଠ ଜୀବ ଆମେ ମାନବ ସୃଷ୍ଟି ହୋଇ ପୃଥିବୀ ଗ୍ରହରେ କହୁଛନ୍ତି ସବୁ କରିପାରେ। ହେ ବିଶ୍ୱ ନିୟନ୍ତା, ହେ ଅଦୃଶ୍ୟ ଶକ୍ତି, ତୁମ ପଦେ ମୋର ଏତିକି ମିନତି। ହିଂସା ଦ୍ୱେଷ ନିଷ୍ଠୁରତା ଆଦି ବାଦ ଯାଇ ଜାଗରିତ ହୋଇ ଉଠୁ ତା ଅନ୍ତର ଜ୍ୟୋତି। ତା ମଧ୍ୟରୁ ତୁମ ସତ୍ତା ଟିକେ, ଯାହା ବଳେ କରୁ ସବୁ ମଙ୍ଗଳ ଜଗତେ। ତା ମଧ୍ୟରୁ ତୁମ ସତ୍ତା ଟିକେ, ଯାହା ବଳେ କରୁ ସବୁ ମଙ୍ଗଳ ଜଗତେ। ମୋର ଏଇଠି ଭଗବାନଙ୍କୁ ଆବେଦନ, ବର୍ତ୍ତମାନ ଯେଉଁଭଳି ସବୁ ଉଗ୍ରବାଦୀ ମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି ବା ଅନ୍ୟାନ୍ୟ ସବୁ ଯାହା ହେଉଛି, କେମିତି ସେମାନଙ୍କ ନିଜ ଭିତରେ ଗୋଟେ ଭଗବତ ଶକ୍ତି ଅଛି ବା ଗୋଟେ ସତ୍ତା ଅଛି, ସେଇ ସତ୍ତାକୁ ଉପଲବ୍ଧି କରି କୌଣସି ପରିବର୍ତ୍ତନ ଆସିବ ବୋଲି ସେମାନଙ୍କୁ ମୁଁ ବହୁତ ଅନୁରୋଧ କରୁଅଛି। ଆଉ ମୋର ଏତିକିରେ ମୋର କବିତାଟି ଶେଷ ହେଉଛି। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ ସବୁ କରିବେ, ପଢ଼ିବେ। ମୁଁ ଆସୋସିଏଟ୍ ପ୍ରଫେସର ଇନ୍ ବଟନୀ। ମୋର ଆଶା ଆପଣମାନେ ନିଶ୍ଚିତ ମୋତେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।